ପୁରୀ ଭୁବନେଶ୍ୱର ବାଟମଙ୍ଗଳା ଛକ ନିକଟରେ ଗୋଟିଏ ଇଣ୍ଡିଗୋ କାର୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କାର୍ର ନମ୍ବର ହେଉଛି OD21A1313। ଡାକ୍ତରଖାନା ନେଇକି ଯାଉଥିବା ବେଳେ ଗାଡ଼ିରୁ ହଠାତ୍ ଧୂଆଁ ବାହାରିଥିଲା ଏବଂ ମହମ୍ମଦ ତାଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନା ନେଇ ଯାଉଥିବା ବେଳେ ତୁରନ୍ତ ଗାଡ଼ିରୁ ବାହାରକୁ କାଢ଼ି ଦେଇଥିଲେ। ଗାଡ଼ିର ଇଞ୍ଜିନ୍ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଗାଡ଼ି ଚାଳକ ଏବଂ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣା ଜାଣିବା ପରେ ତୁରନ୍ତ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ।